ମୁଁ ଯେ ଏକ ପାଗଳ ଭଅଁର, ପରିଚୟ ମତେ ମାଗନା। ବନେଇବି ଆଜି ରୁହି କାଲିଆ, ଖାଇବାକୁ ଟିକେ ଆସ। ଆଳୁକୁ ହୃଷ୍ଟପୁଷ୍ଟ ଅବସ୍ଥାରେ ଦେଖି କାଟିଦେଲି। ପିଆଜ ଆଉ ଟମାଟୋ ଡାଇଟ୍ରେ ଥିଲେ, ସେଥିପାଇଁ ସେ ପତଳା ସ୍ଲାଇସ୍ ହେଲେ। ଆଉ ଆମ ଲଙ୍କା ମହାରାଜ ବାସ୍ ଗୋଟେ କଟ୍ ଚାହୁଁଥିଲେ। ସୁଗନ୍ଧ ରାଜାଙ୍କ ଦୁଇ ଝିଅ ମିସ୍ ଧନିଆ ଆଉ ମିସ୍ ବେସୁଙ୍ଗା ପତ୍ର ବି ଖେଳ ପଡ଼ିଆରେ ପ୍ରେଜେଣ୍ଟ ଥିଲେ। ତିନିଟା ରଙ୍ଗ ବେରଙ୍ଗ ପାଉଡର, ମାନେ ଧନିଆ, ଜିରା, ମାଛ ମସଲାର ହେଲା ମହାମିଳନ। ପ୍ରିପାରେସନ ସାରି କଡ଼େଇ ବସେଇ ତେଲକୁ ଦେଲି ଢାଳି। ଭାଇ ତୁମର ଗରିବ ଲୋକ, ସେଥିପାଇଁ ମୋ ପାଖରେ ଯେଉଁ ତେଲ ଥିଲା ପକେଇ ଦେଲି। ସୋରିଷ ତେଲ ୟୁଜ୍ କଲେ ସେଟା ବେଶୀ ଭଲ ଥିଲେ। ଆଳୁ ଓ ପିଆଜ ଉଭୟ ସୁନେଲି ରଙ୍ଗ ହବା ଯାଏ ଅଲଗା ଅଲଗା ଭାଜି କାଢି ଦିଅନ୍ତୁ। ସୁନା ରେଟ୍ ତ ଆକାଶ ଛୁଆଁ, ସେଥିପାଇଁ ଏଇ ସୁନେଲି ରଙ୍ଗ ଦେଖି ଖୁସି ହେବା କଥା। ଆଉ ଫୁଟୁଥିବା ତେଲରେ ଗୋଟା ମସଲା ପରିବାର ସମସ୍ତ ସଦସ୍ୟଙ୍କୁ ଜମର ତେଲ କଡ଼େଇରେ ପକାଇ ଦେଲା ଭଳି ଛାଡ଼ିଦେଲି। ଅଦା, ରସୁଣ, ଜିରା ନିଜ ନିଜ ଭିତରେ ପିଆଜକୁ ପଟାଇବା ପାଇଁ କମ୍ପିଟିସନ କରୁଥିଲେ। କୁଟାକୁଟି ହୋଇ ପେଷ୍ଟ ସେମାନେ ଯାଇଛନ୍ତି ହୋଇ। ପିଆଜ ପାପି ବି ସେଥିରେ ସ୍ୱା। ପିଆଜର ଆତ୍ମାଦହ ଦେଖି ତାର ତିନି ପ୍ରେମିକ ବି ସେଇ ତେଲରେ ଡେଇଁ ପଡ଼ିଲେ। ମସଲା ସେଇ ଯାଏ କଷିଲି, ଯେଉଁ ଯାଏ ତେଲ ଅଲଗା ନ ହୋଇଛି। ଭଜା ପିଆଜକୁ ସେଥିରେ ପକେଇଦେଲି ଓ ଭଜା ମାଛ ପକେଇ କିଛି ସମୟ ଗରମ ମସଲା ପକେଇ ଘୋଡ଼େଇ ଦେଲି। ହୋଇଗଲା ରୋହି କାଲିଆ। ରୁଟି, ଭାତ ସବୁଥିରେ ଖାଇପାରିବେ। ମମତା ଦିଦି ଫ୍ରମ୍ ପଶ୍ଚିମବଙ୍ଗ, ତୁମକୁ ପସନ୍ଦ ନ ଆସିପାରେ, ବାକି ଏହି ରେସିପି ନିଶ୍ଚୟ ପସନ୍ଦ ଆସିବ। ଥରେ ବନାନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।